ସରକାର ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ ଦେଇଥିବା ବେଳେ ଏଠାରେ ପ୍ରହସନରେ ପରିଣତ ହୋଇଛି ରାସ୍ତା। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଁକୁ ସବୁଦିନିଆ ରାସ୍ତାଟିଏ ତିଆରି ହୋଇପାରିନାହିଁ। ବର୍ଷା ଦିନେ ମାଟି କାଦୁଅ ରାସ୍ତାରେ ଚଳପ୍ରଚଳ ହେଉଛନ୍ତି ଗ୍ରାମବାସୀ। ଏଥିଯୋଗୁଁ ସ୍କୁଲ ଓ ଅଙ୍ଗନବାଡ଼ିକୁ ଯାଉଥିବା କୁନି କୁନି ପିଲା, ଗର୍ଭବତୀ ଓ ରୋଗୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଇଏ କୌଣସି ଉପାନ୍ତ ଅଞ୍ଚଳର ସମସ୍ୟା ନୁହେଁ, କଟକ ଜିଲ୍ଲା ନିଆଳି ବ୍ଲକ ଅଳଣା ପଞ୍ଚାୟତ 19 ଗାଁର ଖୁଡ଼ା ଉପର ଦଳିତ ସାହିର ବାସିନ୍ଦା। ଦୀର୍ଘ 20 ବର୍ଷ ଧରି ଏହି ମାଟି କାଦୁଅରେ ଘାଣ୍ଟି ହେଉଛନ୍ତି। ଗାଁର ଲୋକମାନେ ଏ ସମ୍ପର୍କରେ ଗ୍ରାମବାସୀ, ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟି ନିର୍ମାଣ କରାଯାଇପାରିନାହିଁ। ଫଳରେ ସାହିର 20 ପରିବାର ଓ 200 ଲୋକେ ବର୍ଷା ଦିନେ ମାଟି କାଦୁଅ ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ବର୍ଷା ଦିନେ ରୋଗୀ ଓ ଗର୍ଭବତୀଙ୍କୁ କାନ୍ଧରେ ନବା ଆଣିବା ମଧ୍ୟ କରୁଛନ୍ତି। ଏହି ରାସ୍ତାରେ ସାଇକେଲରେ ଯିବା ଅସମ୍ଭବ ହୋଇପଡ଼ିଛି। ଏଥିଯୋଗୁଁ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଏ ରାସ୍ତାରେ ଧାନ ତୋଳି ରହି ପ୍ରତିବାଦ କରିଛନ୍ତି। ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ବିଧାୟକଙ୍କୁ ଭେଟିଥିଲେ। ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ଯାଏ ରାସ୍ତାର ନିର୍ମାଣ ହୋଇପାରିନାହିଁ। ଯଦି ଆଗାମୀ ଦିନରେ ରାସ୍ତା କାମ କରାନଯାଏ ଗ୍ରାମବାସୀଙ୍କ ମୁଖ୍ୟରୁ ଆନ୍ଦୋଳନ ପଥା ଗ୍ରହଣ କରାଯିବ ବୋଲି ଗ୍ରାମବାସୀ କହିବା ସହ ଦାବି କରିଛନ୍ତି। ବର୍ଷା ଦିନ ଆସିଲାଣି ତ ପିଲାମାନଙ୍କ ପାଇଁ ସବୁ କାଳ ଆସି ପହଞ୍ଚିଲା ନା, ସ୍କୁଲ ଯାଇପାରୁଛନ୍ତି, ଘରେ ମାନେ ରହୁଛନ୍ତି ଆବସେଣ୍ଟ ହେଇକିରି, ସ୍କୁଲକୁ ବି ଯାଇପାରୁନାହାନ୍ତି। ଆଉ ସ୍କୁଲ ଯିବା ପାଇଁ ହେଲେ ଦିନ ମଜୁରିଆ ଲୋକ, ଆଉ କ'ଣ ନିକିମା ହେଇକି ରହି ପିଲାଙ୍କୁ ସ୍କୁଲ ନେବେ କି କାନ୍ଧେଇକିରି? ଆଉ ଯଦି ଇଆଡ଼େ କାମକୁ ନ ଯାଉଛନ୍ତି, ଇଆଡ଼େ ଘର ଚଳୁନି। ଆଉ ସ୍କୁଲ ଯଦି ପିଲାମାନେ ନେଉଛନ୍ତି, ଇଆଡ଼େ ଘର ଚଳୁନି। ଯଦି ପିଲାମାନେ ବି ଲୋକମାନେ ଯଦି କାମକୁ ଗଲେ ପିଲାମାନେ ବି ଘରେ ରହିଲେ। ଗୋଟେ ଡେଲିଭରି କେସ୍ ମାନେ ହଠାତ୍ କିନା ବର୍ଷା ଦିନ ହେଲା, 108 ବି ଆସିପାରୁନି, ଅସୁବିଧା ବି ଲୋକ ଭୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।